ଅନ୍ଧ ବାଘ ଓ ବିଶ୍ୱସ୍ତ ହରିଣ। ଗୋଟିଏ ପଟେ ରହିଲା ଅନ୍ଧ ବାଘ ଓ ଅନ୍ୟ ପଟେ ରହିଲା ହରିଣ, ଆଉ ମଧ୍ୟରେ ରହିଲେ ବିଶ୍ୱାସ ଓ ଭରସା। ଆସନ୍ତୁ ଜାଣିବା ଏହି କାହାଣୀରେ ଆପଣମାନଙ୍କୁ ମିଳିବ ଏକ ବଡ଼ ଶିକ୍ଷା। ଏକ ଘନ ଜଙ୍ଗଲରେ ଗୋଟିଏ ବୁଢ଼ା ବାଘ ରହୁଥିଲା। ସେ ପୂର୍ବରୁ ବହୁତ ଶକ୍ତିଶାଳୀ ଓ ଭୟଙ୍କର ଥିଲା, କିନ୍ତୁ ସେ ବୟସ ବଢ଼ିବା ସହିତ ସେ ଧୀରେ ଧୀରେ ଅନ୍ଧ ହୋଇଗଲା, ଯାହାଦ୍ୱାରା ବାଘଟି ଆଉ ଶିକାର କରିପାରୁନଥିଲା। ଭୋକରେ ଦିନ କାଟୁଥିଲା। ସେହି ଜଙ୍ଗଲରେ ଗୋଟିଏ ଦୟାଳୁ ହରିଣ ମଧ୍ୟ ରହୁଥିଲା। ସେ ଜଙ୍ଗଲରେ ଥିବା ସମସ୍ତ ପଶୁମାନଙ୍କୁ ସାହାଯ୍ୟ କରୁଥିଲା ଓ ତାର ମନ ବହୁତ ପବିତ୍ର ଥିଲା। ଦିନକର କଥା, ଏକ ଦିନ ସେ ଜଙ୍ଗଲରେ ରହୁଥିବା ଅନ୍ଧ ବାଘକୁ ଦେଖିଲା। ସେ ଭାବିଲା, ଯଦିଓ ଏହା ବାଘ, କିନ୍ତୁ ଏବେ ଏହା ଅସହାୟ, ମୁଁ ଏହାକୁ ସାହାଯ୍ୟ କରିବି। ସେହି ଦିନଠାରୁ ହରିଣ ପ୍ରତିଦିନ କିଛି ଖାଦ୍ୟ ନେଇ ସେ ଅନ୍ଧ ବାଘ ପାଖକୁ ନେଇ ଆସୁଥିଲା। ଫଳ, ପତ୍ର ଓ କେବେ କେବେ ଛୋଟ ପଶୁମାନଙ୍କର ଅବଶେଷ ଖାଦ୍ୟକୁ ବି ନେଇ ଆସୁଥିଲା। ବାଘ ଆଶ୍ଚର୍ଯ୍ୟ ହୋଇଗଲା। ବାଘ ପଚାରିଲା ହରିଣକୁ, ତୁମେ ମୋତେ କାହିଁକି ସାହାଯ୍ୟ କରୁଛ? ମୁଁ ତୁମର ଶତ୍ରୁ ହେଉଛି। ହରିଣ ଶାନ୍ତ ଭାବରେ କହିଲା, ଦୟା ଓ ବିଶ୍ୱାସରେ କୌଣସି ଶତ୍ରୁ ନାହିଁ। ଆଜି ତୁମେ ଅସହାୟ, ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରୁଛି। ହରିଣର କଥା ଶୁଣି ବାଘ ଧୀରେ ଧୀରେ ତା ମନକୁ ପରିବର୍ତ୍ତନ କରିବାକୁ ଲାଗିଲା। ସେ ହରିଣର ଦୟାକୁ ବୁଝିଲା ଓ ତାର ମନରେ କୃତଜ୍ଞତା ଜନ୍ମ ହେଲା। କିନ୍ତୁ ଜଙ୍ଗଲର ଅନ୍ୟ ପଶୁମାନେ ଏହା ଦେଖି ଭୟଭୀତ ହୋଇଗଲେ। ସେମାନେ ହରିଣକୁ କହିଲେ, ତୁମେ ଭୁଲ କରୁଛ ହରିଣ, ବାଘ ଏକଦିନ ତୁମକୁ ଖାଇଦେବ। ହରିଣ ହସି କହିଲା, ମୁଁ ତା ଭିତରେ ପରିବର୍ତ୍ତନ ଦେଖିଛି। ସବୁ ଜଣେ ଖରାପ ନୁହନ୍ତି। ଗୋଟିଏ ଦିନ ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା। ସେ ବାଘକୁ ଧରିବା ପାଇଁ ଫାଶ ପକାଇଲା। ଅନ୍ଧ ବାଘଟି କିଛି ନ ଦେଖି ବୁଝିପାରିଲା ନାହିଁ, ଯାହାଦ୍ୱାରା ଅନ୍ଧ ବାଘଟି ଶିକାରୀର ଫାଶରେ ପଡ଼ିଗଲା। ବାଘ ଯନ୍ତ୍ରଣାରେ ଚିତ୍କାର କରିଲା। ହରିଣ ଏହା ଶୁଣି ତୁରନ୍ତ ଦୌଡ଼ି ଦୌଡ଼ି ଆସିଲା। ସେ ଭୟଭୀତ ହେଲା, କିନ୍ତୁ ସେ ଭାବିଲା, ଏହା ମୋ ସାଙ୍ଗ, ମୁଁ ଏହାକୁ ଛାଡ଼ି ଯାଇପାରିବି ନାହିଁ। ସେ ନିଜ ଶିଙ୍ଗ ଦ୍ୱାରା ଫାଶକୁ ଭାଙ୍ଗିବାକୁ ଚେଷ୍ଟା କଲା। ବହୁତ କଷ୍ଟ ପରେ ସେ ବାଘକୁ ଫାଶରୁ ମୁକ୍ତି କରିଲା। ବାଘ ମୁକ୍ତ ହେବା ପରେ କହିଲା, ଆଜି ତୁମେ ମୋ ଜୀବନ ବଞ୍ଚାଇଲ। ମୁଁ ପୂର୍ବରୁ ଶିକାର ଥିଲି, କିନ୍ତୁ ଏବେ ମୁଁ ତୁମକୁ ସାଙ୍ଗ। ସେଦିନଠାରୁ ବାଘ କେବେ ହରିଣକୁ କିମ୍ବା ଅନ୍ୟ ଦୁର୍ବଳ ପଶୁମାନଙ୍କୁ କଷ୍ଟ ଦେଲା ନାହିଁ। ସେ ଜଙ୍ଗଲ ଶାନ୍ତରେ ବସିବାକୁ ଲାଗିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟେ ଦୟାଳୁ ହରିଣ ବାଘର ହୃଦୟକୁ ପରିବର୍ତ୍ତନ କରିଥିଲା। ଆମ୍ଭେମାନେ ଏହି ଷ୍ଟୋରିରେ ଶିଖିଲେ, ଦୟା ଓ ବିଶ୍ୱାସ ଶତ୍ରୁକୁ ମଧ୍ୟ ସାଙ୍ଗ କରିପାରେ। ସତ୍ୟ, ଭଲ ପାଇବା ଓ ସାହାଯ୍ୟ ଲୋକଙ୍କ ହୃଦୟକୁ ପରିବର୍ତ୍ତନ କରେ। କେବେ କେବେ ସବୁଠାରୁ ଭୟଙ୍କର ମନ ମଧ୍ୟ ଦୟାରେ ଗଳିଯାଏ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।